ଚନ୍ଦନପୁର ରାଜ୍ୟର ରାଜା ଓ ରାଣୀ। ପ୍ରାଚୀନ କାଳରେ ଏକ ସୁନ୍ଦର ଓ ସମୃଦ୍ଧ ରାଜ୍ୟ ଥିଲା ଚନ୍ଦନପୁର। ସେଠିରେ ରାଜ କରୁଥିଲେ ରାଜା ଚନ୍ଦ୍ରବୀର ଓ ତାଙ୍କ ରାଣୀ ସୁନୟନା। ଦୁହେଁ ଶକ୍ତିଶାଳୀ ଓ ଦୟାଳୁ ଥିଲେ। ଜନତା ତାଙ୍କୁ ଭଲ ପାଉଥିଲେ କାରଣ ସେମାନେ ନିଜ ରାଜ୍ୟକୁ ଦୁଃଖ ମୁକ୍ତ କରିଥିଲେ। ସେଠି ଜନତା ଖୁସି ଥିଲେ, କିନ୍ତୁ ଏକ ଦିନ ରାଜ୍ୟ ଉପରେ ଆସିଲା ଏକ ଦୁର୍ଭିକ୍ଷ। ବର୍ଷା ହେଲା ନାହିଁ, ଫସଲ ଶୁଖିଗଲା, ଲୋକେ ଖାଇବାକୁ ମିଳୁନାହିଁ। ରାଜା ଦେଖିଲେ ଜନତା କେମିତି ଦୁଃଖିତ। ରାଣୀ ସୁନୟନା କହିଲେ, ମୋର ମନେ ହୁଏ ଆମେ ଏଠିରେ ବସି ରହିଲେ ନୁହେଁ। ଆମେ ଗାଁ ଚାଲିଯିବା ଓ ଲୋକଙ୍କ ଦୁଃଖ ନିଜ ଚକ୍ଷୁରେ ଦେଖିବା। ଚନ୍ଦନପୁର ରାଜ୍ୟର ରାଜା ଓ ରାଣୀ ଭାଗ 2। ପୂର୍ବ ଭାଗରେ ଆପଣ ଦେଖିଥିଲେ ଯେ ରାଜା ଚନ୍ଦ୍ରବୀର ଓ ରାଣୀ ସୁନୟନା ଦୁର୍ଭିକ୍ଷରେ ଜନସେବା କରି ଏବଂ ଶତ୍ରୁ ରାଜ୍ୟ ସହ ଯୁଦ୍ଧ କରି ବିଜୟ ହୋଇଛନ୍ତି। ଏବେ ଆରମ୍ଭ ହେଉଛି ନୂଆ ବିପଦ, ଅଦୃଶ୍ୟ ଆତଙ୍କ। ଯୁଦ୍ଧର ବିଜୟ ପରେ ରାଜ୍ୟ ଶାନ୍ତ ହେବାର ଆଶା ଥିଲା। ତେବେ ଅଚିରେ ଏକ ଅଦୃଶ୍ୟ ଆପଦ ଆସିଲା, ଏକ ରହସ୍ୟମୟ ମହାମାରୀ ଗାଁ ପ୍ରସାରିତ ହେବା ଲାଗିଲା। ଲୋକମାନେ ଅସୁସ୍ଥ ହେଉଥିଲେ, ଚିକିତ୍ସାକୁ ଅନେକ ଅଘାତ ଥିଲା। ରାଣୀ ସୁନୟନା ରାଜଦରବାରରେ ଏକ ସ୍ଥାୟୀ ଆୟୁର୍ବେଦ ଚିକିତ୍ସା ଶିବିର ଖୋଲିଦେଲେ। তিনি ଅନେକ ବୈଦ୍ୟମାନେ ଓ ସ୍ୱୟଂସେବକ ଚାଲାନ୍ତି କଲେ ଗାଁକୁ। ଏହି ସମୟରେ ରାଜା ଚନ୍ଦ୍ରବୀର ଗୁପ୍ତ ରୂପେ ଗାଁ ଦେଖିଲେ ଯେ ମାନ୍ୟବିକ କେହି ଅନ୍ଧବିଶ୍ୱାସ ବଢ଼ାଇ ଲୋକଙ୍କୁ ଭୟଭୀତ କରୁଛି ଯେ ଏହି ରୋଗ ଦେବତାଙ୍କ ରୋଷ। ରାଜା କହିଲେ, ଆମ ଲୋକ ଅନ୍ଧବିଶ୍ୱାସ ନୁହେଁ, ଜ୍ଞାନ ଓ ବୈଜ୍ଞାନିକ ଚିକିତ୍ସା ଦ୍ୱାରା ବଞ୍ଚିପାରିବେ। ସେ ଗାଁରେ ଏକ ବୃହତ ଜନସଭା କରି ଲୋକଙ୍କୁ ଜଣେଇଲେ ଯେ ଏହି ରୋଗର ପଛରେ କୌଣସି ଦେବତା ନୁହେଁ, କିନ୍ତୁ ଏକ ଜଣେ ତ୍ରୁଟିପୂର୍ଣ୍ଣ ବ୍ୟକ୍ତି ଜଣେ ଏହି ଜନ୍ମ ଦେଉଛି, ତାର ନାମ ତାନ୍ତ୍ରିକ ଭୂତନାଥ। ତାନ୍ତ୍ରିକ ଭୂତନାଥ ଏକ ନିର୍ଲଜ୍ଜ ମାନ୍ତ୍ରିକ ଥିଲେ ଯିଏ ଅନ୍ଧବିଶ୍ୱାସ ବଢ଼ାଇ ନିଜ ପାଇଁ ଲାଭ ନେଉଥିଲେ। ସେ ଜଣେ ଦେଉଳର ଆଡ଼ ରହି ଗୁପ୍ତ ଭାବେ ଲୋକଙ୍କୁ ଭୟ ଦେଉଥିଲେ। ରାଣୀ ସୁନୟନା ଗୋଟିଏ ବୁଦ୍ଧିମତୀ ଯୋଜନା କଲେ। ସେ ନିଜେ ଗୋଟିଏ ଆସୁସନ୍ତୀ ଭାବେ ଆସି ତାନ୍ତ୍ରିକଙ୍କୁ ଧରିବା ଚାଲ ଖେଳିଲେ। ଏହି ଚାଲରେ ଭୂତନାଥ ଧରା ପଡ଼ିଗଲା। ରାଜା ତାଙ୍କୁ ରାଜ୍ୟ ଛାଡ଼ିବା ଦଣ୍ଡ ଦେଲେ ଓ ଏହାର ସତର୍କତା ସୂଚନା ସମସ୍ତଙ୍କୁ ଦେଲେ। ଶେଷ ଦୃଶ୍ୟ, ମହାମାରୀ ହ୍ରାସ ପାଇଲା। ଗାଁ ଘରେ ହସ ପୁଣି ଫେରିଲା। ଜନତା କହିଲେ, ଏମନ୍ତି ରାଜା ଓ ରାଣୀ ସବୁରେ ଭଲ, ଯେଉଁମାନେ ଆମ ପାଇଁ ନିଜ ପ୍ରାଣ ଝୁଙ୍କି ଦେଉଛନ୍ତି। ଏହିପରେ ରାଜା ଓ ରାଣୀ ଛଦ୍ମ ବେଶ ଧରି ଗାଁ ଘୂରିବାକୁ ଆରମ୍ଭ କଲେ। ସେମାନେ ଦେଖିଲେ ଜଣେ ମା ତାଙ୍କ ଶିଶୁ ପାଇଁ ଭାତ ମିଳିବା ଆଶାରେ ଦିନ ବିତାଉଛନ୍ତି, କିଛି ଲୋକ ଖାଲି ଜଳ ପିଇ ରହିଛନ୍ତି। ଏହି ଦୃଶ୍ୟ ତାଙ୍କ ହୃଦୟ ଗଳାଇଦେଲା। ତାପରେ ସେମାନେ ରାଜ୍ୟକୁ ଫେରି ଆସିଲେ ଓ ଏକ ନୂଆ ନୀତି ଘୋଷଣା କଲେ। ସର୍ବସ୍ତରର ଲୋକଙ୍କୁ ଖାଦ୍ୟ ଦେବାକୁ ଗୋଦାମ ଖୋଲିଦେଲେ। ଆପତ୍କାଳୀନ ସହାୟତା ଶିବିର ଖୋଲାଗଲା। ଚାଷୀମାନେ ପାଇଲେ ମାଗଣା ବୀଜ ଓ ଜଳ ପମ୍ପ। ସେବେଳେ ଏକ ଦୂତ ଆସି କହିଲା, ପାଡ଼ୋଶ ରାଜ୍ୟ ଚନ୍ଦନପୁର ଉପରେ ଆକ୍ରମଣ କରିବା ପ୍ରସ୍ତୁତି ନେଉଛି। ରାଜା ଚନ୍ଦ୍ରବୀର ନିଜେ ସେନା ନେଇ ଯୁଦ୍ଧ କରିବାକୁ ବାହାରିଲେ। ରାଣୀ ସୁନୟନା ରାଜ୍ୟର ଦାୟିତ୍ୱ ନେଲେ ଓ ଜନତାକୁ ଦୃଢ଼ ରହିବାକୁ ଉତ୍ସାହିତ କଲେ। ଯୁଦ୍ଧ ହେଲା, ବହୁତ ଘର୍ଷଣ ହେଲା, କିନ୍ତୁ ରାଜାଙ୍କ ସାହସ ଓ ଦେଶପ୍ରେମ ଜିତିଗଲା। ପାଡ଼ୋଶ ରାଜ୍ୟ ସମ୍ମତି ଦେଲା ଓ ମାନିଲା। ଚନ୍ଦନପୁରର ରାଜା ଓ ରାଣୀ ସତରେ ନିଜ ଜନତାଙ୍କର ପାଳକ ଅଟୁଟ ନେତା। ଶେଷରେ ଚନ୍ଦନପୁର ଫେରିଗଲା ଆଗର ଝଲକରେ। ରାଜା ଚନ୍ଦ୍ରବୀର ଓ ରାଣୀ ସୁନୟନା ହେଲେ ଏକ ଆଦର୍ଶ ଦମ୍ପତି ଯେଉଁମାନେ ଭଲ ପାଇବା, ଦୟା ଓ ସେବା ଦ୍ୱାରା ଏକ ରାଜ୍ୟ କେମିତି ପୁନର୍ଜୀବନ ଦେଖାଇପାରନ୍ତି ତାହା ସାବିତ କଲେ। ଚନ୍ଦନପୁର ରାଜ୍ୟର ରାଜା ଓ ରାଣୀ ଭାଗ 2। ପୂର୍ବ ଭାଗରେ ଆପଣ ଦେଖିଥିଲେ ଯେ ରାଜା ଚନ୍ଦ୍ରବୀର ଓ ରାଣୀ ସୁନୟନା ଦୁର୍ଭିକ୍ଷରେ ଜନସେବା କରି ଏବଂ ଶତ୍ରୁ ରାଜ୍ୟ ସହ ଯୁଦ୍ଧ କରି ବିଜୟ ହୋଇଛନ୍ତି। ଏବେ ଆରମ୍ଭ ହେଉଛି ନୂଆ ବିପଦ, ଅଦୃଶ୍ୟ ଆତଙ୍କ। ଯୁଦ୍ଧର ବିଜୟ ପରେ ରାଜ୍ୟ ଶାନ୍ତ ହେବାର ଆଶା ଥିଲା। ତେବେ ଅଚିରେ ଏକ ଅଦୃଶ୍ୟ ଆପଦ ଆସିଲା, ଏକ ରହସ୍ୟମୟ ମହାମାରୀ ଗାଁ ପ୍ରସାରିତ ହେବା ଲାଗିଲା। ଲୋକମାନେ ଅସୁସ୍ଥ ହେଉଥିଲେ, ଚିକିତ୍ସାକୁ ଅନେକ ଅଘାତ